ବର୍ତ୍ତମାନ ଆଗ ନିଆଁ ଜାଳିଦେଲୁ ସାଙ୍ଗମାନେ, ଆଉ କିଛି କାଠ ହାଣିବାକୁ ଗଲୁ। ତାପରେ କିଛି ପିଆଜ ଛଡ଼ାଗଲା, କିଛି ଲୁଣ, ଏବେ କିଛି ଲୁଣ ପଡ଼ିବ, କିଛି ଲୁଣ ପକାଇଦେଲୁ। ଆପଣମାନେ ବି ଆସନ୍ତୁ ସେକାଠି ଚିଲିକା, ଫ୍ୟାମିଲି ଭୋଜି ନେଇକି ସାଙ୍ଗମାନେ ଭୋଜି କରୁଛୁ। ସବୁ ସାଙ୍ଗମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ଏବେ ତେଲ ପଡ଼ିଗଲା, ବର୍ତ୍ତମାନ କ'ଣ ଚାଲିଛି କ'ଣ କରିବା। ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଚ୍ୟାନେଲକୁ। ବର୍ତ୍ତମାନ ଆଉ ଗୋଟେ ଚୁଲା ବନାଗଲା। ଗୋଟେ ଚୁଲାରେ ଶୀଘ୍ର ହେବନି ବୋଲି ଆଉ ଗୋଟେ ଚୁଲା କରିଦେଲୁ। କିଛି ନିଆଁକୁ ଠେଲିଦେଲୁ, ଆଉ ଟିକେ କାଠ ଜାଳିଦେଲୁ। ତାପରେ ଆଉ କିଛି ଜିନିଷ ବଢ଼ାଗଲା, ପିଆଜ ପଡ଼ିଗଲା। ବର୍ତ୍ତମାନ ପିଆଜକୁ ଭଜା ଯାଉଛି। ବର୍ତ୍ତମାନ କିଛି ପାଣି ଟିକେ ପିଇଦେବୁ, ଶୋଷ କଲା। କିଛି ଧୂଆଁ ଯାଉଛି, କିଛି ଜିନିଷ ପିଆଜ ଭଜା ଚାଲିଛି। ଏବେ ଦେଖନ୍ତୁ ପିଆଜ ଭଜା ଚାଲିଛି। ବର୍ତ୍ତମାନ ପିଆଜ ଭଜା ଫୁଟୁଛି, କିଛି ମସଲା ପଡ଼ିଲା। ସବୁ ଆଇଟମର କିଛି ମସଲା ପଡ଼ିବ, ସବୁଥିରୁ କିଛି କିଛି ମସଲା ପଡ଼ିଗଲା, ଘାଣ୍ଟି ଦିଆଗଲା। ମସଲା ଆଉ ଗୋଟେ ପଡ଼ିଥିଲା, କଲର୍ ପଡ଼ିଲା, ଲଙ୍କାଗୁଣ୍ଡ, କଲର୍। ବର୍ତ୍ତମାନ ଭଜା ଚାଲିଛି ପିଆଜକୁ। ବର୍ତ୍ତମାନ ସାଙ୍ଗମାନେ ପାଣି ପାଇଁ ଗଲୁ, ଆଉ ଥରେ କିଛି ପାଣି ଆଉ ଦରକାର ପଡ଼ିଲା। ସାଙ୍ଗମାନେ ଆଉ କିଛି ପାଣି ଆଣିଲୁ, ପାଣି ରୋଷେଇ କରିବା ଲାଗି ପାଣି ଆଣିଲୁ, ଆଉ କିଛି ଧୋଇବା ପାଇଁ ପାଣି ଆଣିଲୁ। ବର୍ତ୍ତମାନ ଖାଇବାକୁ ବସିଲୁ। ଖଲି ପଡ଼ିଯାଇଛି, ସାଙ୍ଗମାନେ କିଛି ସ୍ମାଇଲ୍ ଦେଉଛନ୍ତି। ବର୍ତ୍ତମାନ ଭାତକୁ ଘୋଡ଼ଣି ଉଠାଗଲା। ବର୍ତ୍ତମାନ ଭାତ ବଢ଼ା ଚାଲିଲା। ବର୍ତ୍ତମାନ କିଛି ମଟନ ଆସିଗଲା। ବର୍ତ୍ତମାନ ଭାତ ବଢ଼ା ଚାଲିଛି। ବର୍ତ୍ତମାନ ଜରିପାଲକୁ ଧରିକି ବସିବାକୁ ହେବ।
ବର୍ତ୍ତମାନ ଚୌପତି ପଡ଼ିଗଲା। ବର୍ତ୍ତମାନ କ୍ୟାମେରା ଆମର ଜୁମ୍ ଚାଲିଛି। ଚୌପତି ଦିଆଯାଉଛି। ବର୍ତ୍ତମାନ କିଛି ମଟନ ବାଡ଼ା ଗଲାଣି। ବର୍ତ୍ତମାନ କିଛି ସାଙ୍ଗ ପିଆଜ ମାଗୁଛନ୍ତି। ପିଆଜ ବିକଳ ଖାଇବାକୁ ଗରମ ଭାତରେ। ପିଆଜ ଖାଇବା ପାଇଁ ବିକଳ। ବର୍ତ୍ତମାନ ଲୁଣ କିଛି ଦେବା। ବର୍ତ୍ତମାନ ମଟନ ଭଡ଼ା ଚାଲିଛି। ମୁଁ କିଛି ଭାତ ଆଣିଲି। ଆଉ କିଛି ମଟନ ଟିକେ ଆଣିବା। ବାଇକ୍ ସିଗ୍ନାଲ ଦେଉଛି ଜୁମ୍ କରିବାକୁ। କିଛି ମଟନ ଆଣିଗଲି। ବର୍ତ୍ତମାନ ଖାଇ ବସିଲି। ସମସ୍ତେ ସାଙ୍ଗ ଖାଇ ବସିଲୁ। ବର୍ତ୍ତମାନ ଖାଇବା ଆରମ୍ଭ ହୋଇଗଲା। ତଥାପି ମଟନ ବଢ଼ା ଚାଲିଛି। ଆଉ କିଛି ମଟନ ବଢ଼ା ଚାଲିଛି। ବର୍ତ୍ତମାନ ବସିକି ଆରାମରେ ଖାଇଦେଲୁ। ବର୍ତ୍ତମାନ ପାଖକୁ କ୍ୟାମେରା ପହଞ୍ଚି ଯାଇଛି, ପୁରା ପାଖକୁ। ଆଉ କିଛି ମଟନ ବାଣ୍ଟି ଦେଲୁ। କିଛି ଝୋଳ ବାଣ୍ଟି ଦେଲୁ। ସାଙ୍ଗ ଆଉ କିଛି ଭାତ ଆଣିଲେ। ବର୍ତ୍ତମାନ ଟିକେ କ୍ୟାମେରାକୁ ଚାହିଁଦେଲୁ। କ୍ୟାମେରା ପୁରା ପାଖକୁ ଆସିଯାଇଛି। ପୁରା ଖାଇବା ପାଖକୁ ଆସିଯାଇଛି। ପୁରା କ୍ୟାମେରାକୁ ଟିକେ ଚାହିଁଦେଲୁ। ବର୍ତ୍ତମାନ ମଝିରେ ରହିଯାଇଛି ମଟନ ଆଉ ଭାତ। ଯାହାର ଯେତେବେଳେ ଦରକାର ସେତେବେଳେ ଆଣ। ବର୍ତ୍ତମାନ ଖାଇବା ସରି ଯାଉଛି। ବର୍ତ୍ତମାନ ରାଇଟ୍ ଆଚ୍ଛା ସିଗ୍ନାଲ ଦେଲେ ସାଙ୍ଗ। ବର୍ତ୍ତମାନ ଆମ ପଛ ଘରେ କୁକୁରଟି ରହିଛି। ବର୍ତ୍ତମାନ ଜୟ ଜଗନ୍ନାଥ।